ଆମେରିକାର ଟେକ୍ସାସରେ ରହୁଛନ୍ତି ପ୍ରବାସୀ ଓଡ଼ିଆ ରୋଜାଲିନ୍ ଓ କ୍ଷିତିସ୍ ପ୍ରଧାନ। ସାରା ବିଶ୍ୱରେ କରୋନା ଭୟ ଥିବାବେଳେ ସେମାନେ ଘରେ ରହୁଛନ୍ତି। ନିଜେ ସୁରକ୍ଷିତ ରହିବା ସହ ଲୋକେ କିପରି ସୁରକ୍ଷିତ ରହିବେ ସେ ନେଇ ସଚେତନ କରାଇଛନ୍ତି ରୋଜାଲିନ୍ ଓ କ୍ଷିତିସ୍। ମୁଁ ରୋଜାଲିନ୍, ମୁଁ ବର୍ତ୍ତମାନ ଆମେରିକାର ଟେକ୍ସାସ ଷ୍ଟେଟ୍ର ହ୍ୟୁଷ୍ଟନ୍ ସହରରୁ କହୁଛି। ବର୍ତ୍ତମାନ ତ ଆମେରିକାରେ ଆପଣମାନେ ସମସ୍ତେ ଜାଣିଥିବେ କି କରୋନା ଇମ୍ପାକ୍ଟ ଲୋକଙ୍କ ସଂଖ୍ୟା ପାଖାପାଖି 3,30,000 କ୍ରସ୍ କରିସାରିଲାଣି। ମୁଁ ଆକ୍ଚୁଆଲି ଆମ ଘର ଭୁବନେଶ୍ୱରରେ। ମୁଁ ମୋର ଓଡ଼ିଶାର ସବୁ ଭାଇ ଭଉଣୀ ଆଉ ସମସ୍ତ ମଉସା ମାଉସୀ ସମସ୍ତଙ୍କୁ ଗୋଟିଏ ସମ୍ବାଦ ଦେବାକୁ ଚାହୁଁଛୁ। ଆମେମାନେ ଏଠି ସବୁ ଭଲରେ ଅଛୁ, ଲକଡାଉନଟାକୁ ଫଲୋ କରିକି ରହୁଛୁ, ଘରେ ରହୁଛୁ, କିନ୍ତୁ ସବୁ ଗ୍ରୋସରି ସବୁ କିଛି ଅନଲାଇନ୍ ଅର୍ଡ଼ର କଲେ ଆସିକି ଘରେ ପହଞ୍ଚି ଯାଉଛି। ଆମେମାନେ ସବୁ ଭଲରେ ଅଛୁ, ଏତେ କିଛି ପ୍ୟାନିକ୍ ହେବା ଦରକାର ନାହିଁ। ଏ ଲକଡାଉନଟା ଆହୁରି ଗୋଟେ ମାସ ରହିବ, ବଟ୍ ହୋପ୍ଫୁଲି ଆମେମାନେ ଏ ଫେଜ୍ଟା କ୍ରସ୍ କରିଯିବା। ଆଉ ବେଶୀ ଦୟାକରି ପ୍ୟାନିକ୍ ହୁଅନ୍ତୁନି, ଆପଣମାନେ ବି ଓଡ଼ିଶାରେ ଲକଡାଉନଟାକୁ ମାନନ୍ତୁ, ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯାହା ସବୁ ଗାଇଡ଼ଲାଇନ୍ସ କହୁଛନ୍ତି ତାକୁ ଦୟାକରି ଫଲୋ କରନ୍ତୁ। Corona virus is a very dangerous disease. Please stay home, stay safe, wash your hands for 20 seconds and eat fruits and vegetables. Please stay home, stay safe. Texas ro Houston shore ro kahuchu. Mo family actually ame basically Bhubaneswar ro. Bhubaneswar ro hospital area re mo parents, mo bhai mane sabu rohanti. Ebe to janlani all over world re corona bahut jor se spread kari chalani. Aji April 5th re ଆଜିକା ଡେଟ୍ରେ ୟୁଏସ୍ରେ ଆରାଉଣ୍ଡ 330,000ରୁ ବି ଅଧିକା ଲୋକ ଆଫେକ୍ଟେଡ଼ ହୋଇସାରିଲେଣି। ଆଉ ଯଦି ଦେଖିବେ ହ୍ୟୁଷ୍ଟନ୍ କଥା, ହ୍ୟୁଷ୍ଟନ୍ରେ ବି ଆରାଉଣ୍ଡ ମୋର ଦେନ୍ 6,000 ଲୋକ ଆଫେକ୍ଟେଡ଼ ହୋଇସାରିଲେଣି। ତ ଆର ଆଜିକା ଡେଟ୍ରେ ଆମମାନଙ୍କୁ ନ୍ୟୁଜ୍ ଆସୁଛି କି ଆଜିଠୁ ଇଣ୍ଡିଆନ୍ ଗ୍ରୋସରି ସପ୍ସ ଅଲ୍ ଓଭର୍ ୟୁଏସ୍ରେ ବି ଅଲମୋଷ୍ଟ ବନ୍ଦ ହେବାକୁ ଯାଉଛି। ତ ଆମେ ଯାଇକି କାଲି ଆମ ଘର ପାଇଁ ପାଖାପାଖି 3-4 ଲିଟର ପାଇଁ ଗ୍ରୋସରି ନେଇ ଆସିଛୁ। କିନ୍ତୁ ଲକଡାଉନ୍ ପ୍ରାୟ ବୋଧେ March 13 or 14 ଷ୍ଟାର୍ଟ ହେଲାଣି। ଆଉ ଏବେ ଟ୍ରମ୍ପ ଗଭର୍ଣ୍ଣମେଣ୍ଟ ଲକଡାଉନଟାକୁ ଏପ୍ରିଲ ଏଣ୍ଡ ଯାଏ ଏକ୍ସଟେଣ୍ଡ କରିଦେଇଛନ୍ତି। ତ ଲକଡାଉନଟାକୁ ଫଲୋ କରିବା ଦ୍ୱାରା କାଲିଫର୍ଣ୍ଣିଆ ଆଉ ସିଆଟେଲରେ ଆଜିକା ଡେଟ୍ରେ, ଆଜି ମୁଁ ପଢ଼ୁଥିଲି, ତ ସେମାନଙ୍କର ଯେଉଁ ଗ୍ରୋଥର କରୋନା ଗ୍ରୋଥର କର୍ଭଟା ଅଲମୋଷ୍ଟ ଫ୍ଲାଟେନ୍ ହେବାକୁ ବସିଲାଣି, ଫ୍ଲାଟେନ୍ ଟୁୱାର୍ଡସ୍ ଡାଉନ୍। ତ ସେଇଟା କାମ କରୁଛି। ତ ସିଆଟେଲ କାଲିଫର୍ଣ୍ଣିଆରେ ଭଲ ହେଇଛି ବୋଲି ଦେଖାଉଛି। କିନ୍ତୁ ନ୍ୟୁୟର୍କ ଭଳିଆ ଜାଗାରେ ଆଜିକା ଡେଟ୍ରେ ମୋର ଦେନ୍ 130,000 ଲୋକ, ତାଠୁ ଅଧିକ ଲୋକ ଆଫେକ୍ଟେଡ଼ ହେଇସାରିଲେଣି। ଆଉ ସେଠି ବି ଡେଥ୍ ରେଟ୍ ବହୁତ ବେଶୀ, କାରଣ ନ୍ୟୁୟର୍କରେ ଏମିତି ଗୋଟେ ଜାଗା, ସେଇଟା ମାନେ ଏତେ ଗୁଡ଼ିଏ ଟୁରିଷ୍ଟ ପ୍ଲେସ୍ ଅଛି ନ୍ୟୁୟର୍କରେ। ସେମାନେ ଗୋଟେ କାଲ୍କୁଲେସନ୍ କହିଥିଲେ କି କରୋନା ଯେବେଠୁ ଷ୍ଟାର୍ଟ ହେଇଥିଲା ସେଠୁ ନେଇ March 13 ଭିତରେ ମୋର ଦେନ୍ 40,000 ଲୋକ ଚାଇନାରୁ ଟ୍ରାଭେଲ୍ କରିଥିଲେ। ତ ସେମାନେ ମେ ବି ଆସିକି ବହୁତ ସ୍ପ୍ରେଡ଼ କରିଥିବ କି କେମିତି ସ୍ପ୍ରେଡ଼ କରିଥିବ, ଏଠି ଇଟାଲୀରେ ବି ବହୁତ ଲୋକ ଅଛନ୍ତି, ତ ସେ ମେ ବି ୟୁକେରେ ବି ବହୁତ ଲୋକ ଆସିକି ସ୍ପ୍ରେଡ଼ କରିଥିବେ। ତ ନ୍ୟୁୟର୍କରେ ଟାଇମ୍ ସ୍କୋୟାର୍ ବୋଲି ଗୋଟେ ଜାଗା ଅଛି ଯେଉଁଠି କୁହନ୍ତି ପ୍ରତି 4 ମିନିଟ୍ରେ ଆପଣ ୱାର୍ଲଡ୍ର ସବୁ ଦେଶର ଲୋକଙ୍କୁ ଦେଖିବେ। ତ ସେଇଟା ଗୋଟେ ବହୁତ ହିଁ ଲାଇଭଲି ପ୍ଲେସ୍। ଆପଣ ରାତି 11ଟା, ରାତି 4ଟା ଯାଆନ୍ତୁ, ଦିନ 12ଟା ଯାଆନ୍ତୁ, ସବୁବେଳେ ଟିକେ ଭିଡ଼ ଥିବ। ତ ସେଇଭଳିଆ ଜାଗାକୁ ମେ ବି ବହୁତ ବଡ଼ ଟୁରିଷ୍ଟ ପ୍ଲେସ୍, ସେଥିପାଇଁ ଆସିକି ଆସିବା ଦ୍ୱାରା ସେଠି ବହୁତ ବେଶୀ ସ୍ପ୍ରେଡ଼ କରିଯାଇଛି। ଏବେ ତ ଅଲମୋଷ୍ଟ ସେଠି ଆଉଟ୍ ଅଫ୍ କଣ୍ଟ୍ରୋଲ। ସେଠି ବି କିଛିଟା ଓଡ଼ିଆ ଫ୍ୟାମିଲି ଅଛନ୍ତି ଯାହାଙ୍କ ପାଇଁ ମୁଁ ଟଚ୍ରେ ଅଛି, ସେଠି ବି କିଛିଟା ଓଡ଼ିଆ ଫ୍ୟାମିଲି ଏବେ ଆଫେକ୍ଟେଡ଼ ହେଲେଣି ବୋଲି ମୁଁ ଶୁଣିବାକୁ ପାଉଛି। ଆଉ ନ୍ୟୁୟର୍କରେ ତ ବହୁତ ବେଶୀ ଇଣ୍ଡିଆନ୍ ରୁହନ୍ତି, ତ ସେଠି ଇଣ୍ଡିଆନ୍ ମେ ବି ଆଫେକ୍ଟେଡ଼ ହେଇଛି।